ଶଳା ଆଜି ମାଇକି ନା ଚିହ୍ନ ମହେନ୍ଦ୍ର ପୂଜା ବଳ କିଏ? ଅଖିଳ ଏ ଅଖିଳ ବୋଉ ପିଲା ଘରୁ ବାହାର ପତ୍ର କରିଦେବି ଆଜି ଆଜି ଦେବି ଏ ବାଡି ପଡେ ତା ହାତ ଗୋଡ ନିଆଁ ଲାଗି ଯାଉଛି। କିଏ ଢିମା ପଥର ଦେଖେଇ ପକଉଛି? ନନା ଏଠି ନନା ମୁଁ ଏଠି କଲି। ଆରେ ତମ ମୁହଁକୁ ଲାଜ ସରମ ଥିଲେ ଏମିତି କରିଥାନ୍ତ। ମୋ ଦୁଆରେ କାନ୍ଦିକି କହିଲ ସେଇଠି ନନା ମତେ ଟଙ୍କା 50,000 ଦେଇଥା, ମୋ ପୁଅର ଗାଣ୍ଡି ଅପରେସନ ହବ, ମୁଁ 2 ମାସ ଦେଇଦେବି। ଶୁଣା କୋଉ ଗାଣ୍ଡି ମୁଣ୍ଡ ଅପରେସନ କରିବାର ନାହିଁ, ଦେଖିଲା ବେଳକୁ ସେ ବାରିଘର ଟାକୁ ଛାତ ପକେଇକି ବଇଛ। ନନା ହଉ ଯାହା ହେଇଛି ଆଉ ଛାଡ ସେ କଥା। ଆଜି ଯଦି ଭଲରେ ସନ୍ଧ୍ୟା ସୁଦ୍ଧା ହାତକୁ ପଇସା ନ ଆସେ ଫାଇନାଲ ଘର ଭିତରେ ଜେସିବି ପଶିବ। ଆରେ ନନ୍ତା ବାଡି ପଡେ ତୁ ମୋ ଘରେ ଜେସିବି ପୁରେଇବୁ? ତୁ ଯଦି ମୋ ବାରି ବାଡି ଜେସିବି ପୁରେଇବୁ, ବାଡି ପଡେ ତୋ ଲୁଙ୍ଗି ଭିତରେ ଜଙ୍ଗଲି ବଡା ପୁରେଇ ଦେବି। ବୋଉ ଆସିଲେ ମତେ ଖାଇବାକୁ ଦେବୁ। ଅଖିଳ କେବେ ପଇସା ଦବୁ? ତାଙ୍କୁ କହ କାଲି ପଇସା ଦିଆହବ। ଆରେ ଆଉ କେତେ କାଲି? ଆରେ ଆଉ କାଲି ହେଇକି କେତେ କାଲି ଯେ? ଆରେ କାଲି ପରେ ଆସିଥିଲି ଶୁଣ ଏ ବଜାତ ମାଇକିନା ଶୁଣ ମତେ ଦେଖି ତା ବ୍ଲାଉଜ ଭିତରେ ପଇସା ପୁରେଇ ଦେଲା। ଏ ବାଡି ପଡା ତ ପଇସା ଏକେନେ ଦିଆହବନି ଏକେନେ ଦିଆହବନି। ଅଖିଳ ଠିକ ସନ୍ଧ୍ୟା 5ଟା ବେଳକୁ ଯଦି ମୋ ହାତରେ ପଇସା ନଥାଏ ତ ଠିକ ସନ୍ଧ୍ୟା 6ଟା ବେଳକୁ ତମ ଦୁଆରେ ପୋଲିସ ଥିବ। ପୋଲିସ କହିବି ଏଇ ବାଡି ପଡା अखिल भी पुलिस को कहबी मुझे गुंडा का वजूद शरता झिटी पिटी पड़ी गला 21 भोजी रे ए बज्जत माइकना मो लुंगी चिर देला दांडो मझिरे देंगे